ବୁଲା କୁକୁରର ରାଜ୍ୟ ଓଡ଼ିଶା। ଓଡ଼ିଶାରେ ବୁଲୁଛନ୍ତି 17,34,399 ବୁଲା କୁକୁର। 2012ରେ ବୁଲା କୁକୁର ସଂଖ୍ୟା ଥିଲା 8,62,520। 2019ରେ ବଢ଼ି 17.34 ଲକ୍ଷ ହୋଇଗଲେ ବୁଲା କୁକୁର। ଓଡ଼ିଶା ଆଉ ଏକ ରେକର୍ଡ଼ର ଅଧିକାରୀ ହୋଇଛି। ଏ ରେକର୍ଡ଼ ଟିକେ ବିରଳ, ଭିନ୍ନ ଆଉ ନିଆରା। ଏ ବିରଳ ଅଲୋଡ଼ା ରେକର୍ଡ଼ଟି ହେଉଛି ବୁଲା କୁକୁର ସଂଖ୍ୟାରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓଡ଼ିଶାର ଗଳିକନ୍ଦିରେ ମାଳମାଳ ବୁଲା କୁକୁର। ରାସ୍ତାଘାଟ ହାଟ ବଜାରରେ 17,34,399 ବୁଲା କୁକୁର ବୁଲୁଛନ୍ତି। ଖାଲି ବୁଲୁନାହାନ୍ତି, ଗୋଡ଼ାଉଛନ୍ତି ଆଉ କାମୁଡ଼ୁଛନ୍ତି। ପ୍ରାୟତଃ ଏହି ବୁଲା କୁକୁରଙ୍କ ପାଇଁ ସଡ଼କ ଦୁର୍ଘଟଣାରେ ଅନେକ ପ୍ରାଣ ହରାଉଛନ୍ତି। ରାଜପଥ ହେଉ ବା ଗଳିକନ୍ଦି ରାସ୍ତା, କୁକୁରମାନେ ଅବାଧରେ ରାସ୍ତା ପାର ହେଉଛନ୍ତି ଏବଂ ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସୁଛନ୍ତି, ଯାହାଦ୍ୱାରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକେ। ତେବେ ସର୍ବାଧିକ ବୁଲା କୁକୁର ସଂଖ୍ୟାରେ ଓଡ଼ିଶା ଉପରେ ରହିଛି ଦେଶର ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶ। 2019 ଜନଗଣନା ଅନୁସାରେ ୟୁପିରେ 20,56,261 ବୁଲା କୁକୁର ଅଛନ୍ତି। ଜନସଂଖ୍ୟା ଦେଖିଲେ ୟୁପି ଓଡ଼ିଶାଠାରୁ 4 ଗୁଣ ଆଗରେ, ହେଲେ ବୁଲା କୁକୁର ସଂଖ୍ୟାରେ ଆମ ରାଜ୍ୟ ଓଡ଼ିଶା ୟୁପି ପାଖାପାଖି ପହଞ୍ଚିଗଲାଣି। ଖୋଦ କେନ୍ଦ୍ର ପଶୁ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଏହି ତଥ୍ୟ ଦେଇଛନ୍ତି। 2012 ପରିସଂଖ୍ୟାନକୁ ଯଦି ଅନୁଧ୍ୟାନ କଲେ ଜଣାଯିବ ଯେ ଓଡ଼ିଶାରେ କୁକୁର ବଂଶ ବିସ୍ତାର ଖୁବ୍ ଜୋରରେ ବଢ଼ି ଚାଲିଛି। ଦେଶରେ ବୁଲା କୁକୁରର ସଂଖ୍ୟା କମୁଥିବା ବେଳେ ଓଡ଼ିଶାରେ ଏମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। 2012ରେ ଦେଶରେ ମୋଟ ବୁଲା କୁକୁର ସଂଖ୍ୟା 1,71,00,000 ଥିଲା। 2019ରେ ଏ ସଂଖ୍ୟା 1,53,00,000କୁ ଖସି ଆସିଛି, ଅର୍ଥାତ୍ ପ୍ରାୟ 10% କମିଛି ଦେଶରେ। ସେହିପରି ୟୁପିରେ 2012 ତୁଳନାରେ ବୁଲା କୁକୁରଙ୍କ ସଂଖ୍ୟା ଅଧା ଅଧି କମିଯାଇଛି, ମାତ୍ର ଓଡ଼ିଶାରେ ବୁଲା କୁକୁର ବଂଶ ବିସ୍ତାର ଉପରେ ନିୟନ୍ତ୍ରଣ ନାହିଁ। ଏହି 7 ବର୍ଷରେ ଓଡ଼ିଶାରେ ବୁଲା କୁକୁରର ସଂଖ୍ୟା 2 ଗୁଣରୁ ଅଧିକ ପଡ଼ିଛି। 2012ରେ ଥିଲେ 8,62,520, 2019ରେ ବଢ଼ି 17,34,00,000 ହୋଇଗଲେ। ଏଥିରୁ ଅନୁମାନ କରାଯାଇପାରେ ଯେ ଓଡ଼ିଶାରେ ବୁଲା କୁକୁରର ସଂଖ୍ୟା କେତେ ଲମ୍ବା ଡିଆଁ ମାରିଛି। 2040 ବେଳକୁ ଓଡ଼ିଶାର ରାସ୍ତାଘାଟରେ ପ୍ରାୟ 1,00,000,000 ବୁଲା କୁକୁର ବୁଲୁଥିବେ। ଖାଲି ବୁଲୁନଥିବେ, କାହାକୁ ଗୋଡ଼ାଇ କାମୁଡ଼ୁଥିବେ ଆଉ କାହା ପଛରେ ଧାଇ ଧାଇ ନୟନ୍ତ କରିବେ। ଏ ଦୃଶ୍ୟ ଦେଖିବାକୁ ଖାଲି ଯାହା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।